ତମର କଣ ହେଇଥିଲା? ମୋର କିଛି ନୁହଁ, ମୋ ସାନ ଭାଇର ଆକ୍ସିଡେଣ୍ଟ ହେଇଥିଲା, ଦୀପୁ ବେହେରାର। ଆକ୍ସିଡେଣ୍ଟରେ କଣ ହେଇଥିଲା? ସେ ତାର ହାଡ଼ ଭାଙ୍ଗିଥିଲା, ତାପରେ ଏଇ ଗୋଡ଼ରେ ବି ଯାଇଥିଲା, ତାପରେ ତାର ମେମୋରି ଲେସ୍ ହେଇଥିଲା ଆଉ ଏଇ ଜାଗାଟା ମାଡ଼ ହେଇଛି ଆଉ। ଡକ୍ଟରଙ୍କୁ ଦେଖେଇଥିଲେ? ଡକ୍ଟରକୁ ଦେଖାଇଥିଲା। ଡକ୍ଟର କଣ କହିଲା? ଡକ୍ଟର କହିଲା ସେ ଠିକ୍ ହେଇଯିବ, ମେଡ଼ିସିନ ଖାଇଲୁ, କିନ୍ତୁ ମେଡ଼ିସିନ ଖାଇଲା ପରେ ସେ ଠିକ୍ ମନେ ପଡ଼େ, ଫେରେ ସେକେଣ୍ଡ ଟାଇମ୍ ଫେରେ ଭୁଲିଯାଏ। ମେଡ଼ିସିନ କେତେ ମାସ ଖାଇଲେ? 3 ମାସ। କିଛି ରେଜଲ୍ଟ ନାହିଁ? କିଛି ରେଜଲ୍ଟ ଆସିଲା, କିନ୍ତୁ ଯେଉଁ କଥାଟା ହଠାତ୍ ପଚରାଯାଏ ସେଇ ଜିନିଷଟା ସିଏ ବର୍ତ୍ତମାନ କିଛି କହିଲା। ଫାଷ୍ଟ ସାଙ୍ଗେ ସାଙ୍ଗେ ପଚାରିଲେ, ରିସେଣ୍ଟ ପଚାରିଲେ ସେ କହିଦେବ, କିନ୍ତୁ ସେକେଣ୍ଡ ଟାଇମ୍ ପଚାରିଲେ ଆଉ କିଛି କହିବନି। ଆପଣ କଣ କେମିତି ଏବେ କ'ଣ କେମିତି ଏବେ କେମିତି ଅଛନ୍ତି? ଏବେ ସେ ତ ଠିକ୍ ନାହିଁ। ଏଇ ମେଡ଼ିସିନଟା ଆମେ ଏଇ ମେଡ଼ିସିନଟା ତାକୁ ହଁ ଏଇ ଜିନିଷଟା ଏଇଟା ଦେଖନ୍ତୁ। ତାପରେ ଏଇ ଜିନିଷଟା ଆମେ ଖୁଆଇଲା ପରେ ଜାଣିପାରିଲୁ ଯେ ସେ ଆଉ ମାଇଣ୍ଡଟା ତାର ଠିକ୍ ଆସିଲା। ଏଇଟା ଏଇ ଜିନିଷଟା ଆଜ୍ଞା ଦେଖନ୍ତୁ ଆଜ୍ଞା, ଏଇଟା ଆଉ ଏଇ ଜିନିଷ ଖାଇଲା ପରେ ତାର କିଛି ମାଇଣ୍ଡରେ ଆଗରେ ମନେ ପଡ଼ୁନଥିଲା। ଏଇ ଜିନିଷ ଖାଇଲା ପରେ ତା ମାଇଣ୍ଡଟା ଧୀରେ ଧୀରେ ଆମେ ବୁଝିପାରୁଛୁ, ଯେଉଁଟାକି ସେ ଆଗରେ କହୁଥିଲା ଯେଉଁ କଥାଟା ମେଡ଼ିସିନ ଯେ ଡକ୍ଟର ପାଖକୁ ଯାଇଥିଲୁ, ସେ ମେଡ଼ିସିନଟା ଦେଲା, ସାଙ୍ଗେ ସାଙ୍ଗେ ପଚାରିଲେ ସବୁ କଥା କହୁଥିଲା, ବଟ୍ ସେକେଣ୍ଡ ଟାଇମ୍ ପଚାରିଲେ ସେ କିଛି କହିପାରୁନଥିଲା। ତାପରେ ଏଇ ଜିନିଷଟା ମୁଁ ଜଣଙ୍କୁ କହିଲି, ମୋର ସେଇଟା ସାନ ଭାଇ ସେ ହେବ ହେଲା, ମୁଁ ତାଙ୍କୁ କହିଲି କ'ଣ କେମିତି କରିବା, ସେ ତାର କ୍ଲାସମେଟ୍ ବି, ଆଉ ମୁଁ ତାକୁ କହିଲି କ'ଣ କେମିତି ହେବ ବୋଲିକି, ସେ ସେଠୁ କହିଲା ନା ମୋ ପାଖରେ ଏଇଭଳିଆ ଜିନିଷ ଅଛି, ମୁଁ ତାଙ୍କୁ କହିଲେ ସେ ଅର୍ଡ଼ର କରିବା। ତାପରେ ମୁଁ କହିଲି ଯେଉଁଟା ଭଲ, ସେଠୁ ତାର ନେଇକି ଆସିଲା। ମୁଁ ବି କନଫ୍ୟୁଜ୍ ହେଇଥିଲି ସେଇଟା ଭଲ ହେବ କି ନ ହେବ, ମୁଁ ତ ଜାଣିନଥିଲି। ବଟ୍ ସିଏ ଏଇ ଜିନିଷ ଆଣିଲା ପରେ, ଏଇ ଜିନିଷଟା ଏଇ ଦୁଇଟା ଜିନିଷ ଆଣି ଖାଇଲା ପରେ ତାର ପରିବର୍ତ୍ତନ ସବୁ ଠିକ୍ ଚାଲିଛି। ମୋ ସାନ ଭାଇର ଏ ହେଉଛି ମୋ ସାନ ଭାଇ, ଆଉ ଏଇ ଜିନିଷଟା ଆଣିକି ଆଉ ମଗା ଯାଇଛି, ଏ ଜିନିଷ ସେ ଠିକ୍ ଚାଲିଲା। ଆଗରୁ ଯେଉଁ ଜିନିଷ ବାରମ୍ବାର ଡକ୍ଟର ମେଡ଼ିସିନ ବାରମ୍ବାର କହିବାକୁ ପଡ଼ୁଥିଲା, ଏଇ ଜିନିଷଟା ଆଗରୁ ଡକ୍ଟରଟା ଯେଉଁ ଆମର ଡକ୍ଟର ବାବୁ ସିଏ ତାଙ୍କର ଖୁଆଇଥିଲେ, ଯେଉଁ ଜିନିଷଟା ବାରମ୍ବାର କହିବାକୁ ପଡ଼ୁଥିଲା, ଏଇ ଜିନିଷଟା ଯେତେବେଳେ ଆଣାଗଲା ଆଉ ବାରମ୍ବାର କହି ହେଉନି, ସବୁବେଳେ କୁହାଯାଉନି। ଗୋଟେ ଜିନିଷ ଥରେ କହିଲେ ସେଇ ଜିନିଷଟା ଖାଇଲା ପରେ ଥରେ କହିଲେ ଦୁଇଥର କହୁଥିଲା, ଏବେ ଥରେ କହିଲେ ଥରେ କହୁଛି। ଏବେ ସେ ନିଜେ ନିଜ ସେଇ ଥରେ କହିଲେ ବାରମ୍ବାର ଆଗରେ ଯେଉଁଟା କହୁଥିଲା, ଏବେ ସେ ଥରେ କହୁଛି। ତା ମାଇଣ୍ଡକୁ ସବୁ ଆସି ସାରିଲାଣି, ଯେତେବେଳେ ଯାହା ପଚାରିଲେ ସେ ବାରମ୍ବାର କହୁଛି। ଆଉ ଆଉ କ'ଣଟା କହିବି, ଆଉ କ'ଣ କ୍ୱେଶ୍ଚନ୍ ଅଛି କୁହ? ତାହେଲେ ଜିନିଷ ଭଲ ରେଜଲ୍ଟ ଦେଉଛି? ରେଜଲ୍ଟ ପୁରା ଓକେ, ପୁରା ପରଫେକ୍ଟ। ସେଥିପାଇଁ ତ ଆଉ ଥରେ ସେକେଣ୍ଡ ଟାଇମ୍ ଏଇ ଜିନିଷଟା ମଗାଉଛି। ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଛୋଟ ମଗାଇଥିଲା, ଏଇ ସେକେଣ୍ଡ ଟାଇମ୍ ଏଇ ବଡ଼ ଜିନିଷ ମଗାଉଛି, ଯେଉଁଟାକି କାମ ଦେଲା। ନହେଲେ କାମ ନ ଦେଇଥିଲେ ତ ଆମେ ଏଇ ଜିନିଷଟା ମଗେଇ ନଥାନ୍ତୁ ନା, ଆମର କ'ଣ ଦରକାର ଯଦି କାମ ନ ଦେଇଥାନ୍ତା। ଇଏ ଅଲରେଡ଼ି ପୁରା ଟପାଟପ୍ କାମ ଦେଉଛି, ଆମ ପାଇଁ ସୁରକ୍ଷିତ। ତାପରେ ଆମ ଛୁଆ ବି ଠିକ୍ ହେଇଗଲାଣି, ଆଉ ବର୍ତ୍ତମାନ ଏଇ ଜିନିଷଟା ସେକେଣ୍ଡ ଟାଇମ୍ ଆଣାଯାଇଛି। ଏଇ ଜିନିଷଟା ଇଆଡ଼ୁ ଛୋଟ ହାଫ୍ଟା ମଗାଇଥିଲା, ସେକେଣ୍ଡ ଟାଇମ୍ ଏଇ ବଡ଼ଟା ମଗାଯାଇଛି। ଆଉ ଏଇ ଜିନିଷଟା ଖାଇଲା ପରେ ଆମେ ମୁଁ କନଫ୍ୟୁଜ୍ ଥିଲି କି ଏଇ ଜିନିଷଟା ଭଲ ହେବ କି ନ ହେବ ବୋଲିକି ଆମେ ଭାବୁଥିଲୁ। ତାପରେ ସେକେଣ୍ଡ ଟାଇମ୍ ଯେତେବେଳେ ଜାଣିପାରିଲି, ମୋ ଭାଇ ତ ଥରେକୁ ଦୁଇଥର କହିବାକୁ ପଡ଼ୁଥିଲା, ଏଇନା ଥରେ କହିଲେ ସବୁ କଥା ବୁଝିଯାଉଛି। ଆଉ ସେକେଣ୍ଡ ଟାଇମ୍ ସେଥିପାଇଁ ସେ ଭଲ ହେଇଗଲା। ସେଥିପାଇଁ ସେକେଣ୍ଡ ଟାଇମ୍ ବି ଏଇ ବଡ଼ ଜିନିଷଟା, ତାଠୁ ଆହୁରି ବଡ଼ ଜିନିଷଟା ମଗେଇଲି, ମେଡ଼ିସିନଟା। ହଁ, ସେ ଫାର୍ଷ୍ଟ ଟାଇମ୍ ମୁଁ କନଫ୍ୟୁଜ୍ରେ ଥିଲି କି ଭଲ ହେବ ନ ହେବ, ମୁଁ ଛୋଟଟା ସେଥିପାଇଁ ଆଣିଥିଲି। ତାପରେ ଏବେ ଭଲ ସେ ତ ରେଜଲ୍ଟ ଓକେ ଦେଲା, ତାପରେ ମୁଁ କହିଲି ସେକେଣ୍ଡ ଟାଇମ୍ ଏଇ ଜିନିଷଟା ମଗେଇଲି, ବଡ଼ଟା। ଆଉ କ'ଣଟା କହିବି ଆଜ୍ଞା, ଆପଣଙ୍କ ଆଶୀର୍ବାଦରେ ଆମ ସାନ ଭାଇ ଭଲ ହେଇଗଲାଣି, ଆଉ ବି ଭଲ ବି ହେଇଯାଇଛି ନେ। ଆଉ ଏଇ ଜିନିଷ ଖୁଆଇଲା ପରେ ତାର ମାଇଣ୍ଡର ଆଉ କ'ଣ କିଛି ଟିକେ ଇଙ୍କେ ଥିବ, ସବୁ ଜିନିଷଟା ସିଏ ଭଲ ହେଇଯିବ। ଆଉ ସେତିକି ତ ଆପଣମାନେ ଯେଉଁଠି ବି ଥାନ୍ତୁ ଆପଣଙ୍କର ଆଶୀର୍ବାଦ ଥାଉ, ଆଉ ମାନେ ସମସ୍ତେ ଭଲ ଥାଉ। ଆପଣଙ୍କର ଔଷଧ ମେଡ଼ିସିନ ଆଣିକି ଆମେ ଖାଇଲୁ, ମୋ ଭାଇ ଭଲ ବି ହେଲା। ଆଉ ଏତିକି, ଆଉ ୟାଠୁ ଆଉ କ'ଣ ଆପଣଙ୍କୁ ମାନେ ଆଉ ଜଣେଇବି ଅଧିକାଟା। ଆପଣମାନେ ଥିଲେ ବୋଲି ମୋ ଭାଇର ମାଇଣ୍ଡ ସବୁ ଆସିଲା। ଆପଣଙ୍କୁ ଶହେ କୋଟି କୋଟି ନମସ୍କାର। ଆପଣ ଭଳିଆ ମଣିଷ ଏ ଦୁନିଆରେ ଯଦି ଥାଆନ୍ତେ, ସମସ୍ତେ ଭଲ ହେଇଯାଆନ୍ତେ। ଆପଣ ମୋ ଭାଇକୁ ଭଲ କଲେ, ଆଉ ଏତିକି ମୁଇଁ ଚାହେଁ। ଆଉ ଆଜ୍ଞା ଏତିକି କହିକି ରଖୁଛି। ଆଉ କ'ଣଟା ଅଧିକା ଆପଣଙ୍କୁ ଆହୁରି କୃତଜ୍ଞତା ଜଣେଇବି। ଆଉ ଆପଣଙ୍କୁ ଏତିକି ଜଣେଇକି ମୁଁ ଆପଣଙ୍କ ଆଗରେ ସବୁବେଳେ ଋଣୀ।